ଶୁଭ ମଙ୍ଗଲମ୍। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମର ହେଉଛି କାଜଲର ହଳଦୀ ଆଉ ମେହେନ୍ଦି ସେରିମନି ପାଳନ କରାଯାଉଛି। ତା ଉପଲକ୍ଷେ ମୋର ଏଇ ବ୍ଲଗ୍ଟି ମୁଁ ପ୍ରସ୍ତୁତ କରୁଛି। ଆଗରୁ ଆପଣମାନେ ଦେଖିଥିବେ, କାଜଲର ରିଙ୍ଗ ସେରିମନି ମୁଁ ଭିଡ଼ିଓଟି ଛାଡ଼ିଥିଲି। କାଜଲ କିଏ? ଆମ ପଡ଼ିଶା ଘର ଝିଅ। ଛୋଟବେଳଠୁ ଆମେ ତାକୁ ଦେଖିକି ଆସିଛୁ। ଆଜି ତା'ର ବାହାଘର, ତା ପାଇଁ ପୁରା ପ୍ରସ୍ତୁତି ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଜୋରସୋର ଭାବରେ ମାନେ ଧୁମଧଡ଼ାକା ବାଜା ବାଜୁଛି, ସମସ୍ତେ ଆସିଗଲେଣି ଗେଷ୍ଟମାନେ। ହଳଦୀ ଆମର ସେରିମନି କରାଯିବ, ପାଳନ କରାଯିବ। ଆଗରୁ ତ ଏମିତି କିଛି ସିଷ୍ଟମ୍ ନଥିଲା। ଯେଉଁଦିନ ଆମର ହଳଦୀ ହେଉଛି, ସେଇଦିନ କ'ଣ ହେବ ନା ଆମର ମଙ୍ଗନ ହାଣ୍ଡି ବସିବ। ତା ସାଙ୍ଗକୁ ହେଉଛି କ'ଣ ନା ଆମର ସବୁ ଗେଷ୍ଟ ମାନେ ବି ସବୁ ଆସି ସାରିଲେଣି। ଆଉ ଯେତେବେଳେ ଗେଷ୍ଟ ଆସିଯାଉଛନ୍ତି, ସମସ୍ତେ ଅଳତା ଲଗାଉଛନ୍ତି। ସେଇଟା ଆମର କ'ଣ ହେଉଛି ନା ଯେତେବେଳେ ଶୁଭ କାର୍ଯ୍ୟ ହୁଏ, ସମସ୍ତେ ଅଳତା ନାଇଥାନ୍ତି ସ୍ତ୍ରୀ ଲୋକମାନେ। ତେଣୁ ଅଳତା ନାଉଛନ୍ତି। କୁନି ଝିଅଟି ବି ନାଚି ଯାଉଛି, ତାକୁ କହୁଛନ୍ତି ନାଚିବା ପାଇଁ। ବାଜା ବାଜୁଛି ବାହାରେ, କିନ୍ତୁ ଆମର ସିଏ ଯେଉଁ ବାଜା ବାଜୁଛି, ସେଥିରେ ତା'ର ତାଳ ଆସୁନାହିଁ। ଢୋଲକ ବାଜୁଛି। ଯଦି ଏଠି ମାଇକ୍ ବାଜିଥାନ୍ତା, ତାହେଲେ ପୁରା ଝିଅଟି ଝୁମି ଯାଇଥାନ୍ତା। ତାପରେ ସମସ୍ତେ ରେଡ଼ି ବି ହେଇଛନ୍ତି, ଦେଖୁଛନ୍ତି ଆମର ମଙ୍ଗନ ହାଣ୍ଡି ବସିବ। ଟିକେ ସିଷ୍ଟମ୍ ଅଲଗା, ସବୁଆଡ଼େ ଅଲଗା ଅଲଗା ସିଷ୍ଟମ୍ ଥାଏ। ଯେମିତି ଆମର ବାଲେଶ୍ୱର ସାଇଡ଼୍ରେ ସିଏ ତା'ର ଅଲଗା ସିଷ୍ଟମ୍ ରହିଥାଏ, ଆମର ଏଠି ଭୁବନେଶ୍ୱର ସାଇଡ଼୍ରେ ଇଏ ଅଲଗା ସିଷ୍ଟମ୍ ରହିଥାଏ। ମୁଁ ତ ଦେଖୁଛି, ମୁଁ କିଛି ଜାଣିପାରୁନି, ମୋତେ କିଛି ଜଣା ହିଁ ପଡ଼ୁନି, କାହିଁକିନା ଆମର ତ ଏମିତି କିଛି ସିଷ୍ଟମ୍ ନଥାଏ। ଆମର ମଙ୍ଗନ ହାଣ୍ଡି ଘର ଭିତରେ ଖାଲି ବସାଯାଏ, ଆଉ କେହି କିଛି ଜାଣି ବି ପାରନ୍ତିନି ସେମିତି। ଆଉ ୟାଙ୍କର କ'ଣ ସିଷ୍ଟମ୍ ଅଛି, ବହୁତ ଗୁଡ଼ାକ ହାଣ୍ଡି ରହିଛି, ତାପରେ ସିଏ ଘର ଭିତରେ ଯାଇକି ବସିବ। ଆମର ସବୁ ସ୍ତ୍ରୀ ଲୋକମାନେ ସବୁ ସେଇଠି ଦେଖୁଛୁ। ସେପଟେ ଅଳତା ବି ସମସ୍ତେ ନାଉଛନ୍ତି, ଜଣେ ପରେ ଜଣେ ଅଳତା ସବୁ ନାଉଛନ୍ତି। ତାପରେ ତଳ ତ ପ୍ରୋଗ୍ରାମ୍ ତାଙ୍କର ହେଇସାରିଲା, ତାଙ୍କର ସିଷ୍ଟମେଟିକ୍ କ'ଣ ସବୁ ବନାଉଛନ୍ତି। ତାପରେ ପୂଜା କରାଯିବ। ତାପରେ ଛାତ ଉପରେ କ'ଣ ହେଇଛି ନା ହଳଦୀ ଫଙ୍କସନ୍ ଯେଉଁ ହେବ, ତା ପାଇଁ ଉପରେ ଟେଣ୍ଟ ମରା ହେଇଛି ଆଉ ବହୁତ ଭଲ ଭାବରେ ସଜା ଯାଇଛି। ଛାତ ଉପରେ ବହୁତ ଫୁଲ ହେଇଛି, ଦେଖିଲା ବେଳକୁ ବି ଖୁସି ଲାଗୁଛି। ଏ ବର୍ଷ କ'ଣ ହେଲା ନା ମୋର ଛାତରେ ତ କିଛି ଫୁଲ ଫୁଟିଲା ନାହିଁ, ମୂଷା ଦାଉରୁ ଆଉ ରକ୍ଷା ବି କରିପାରିଲି ନାହିଁ। ଯେତେବେଳେ ଏତେ ସବୁ ସୁନ୍ଦର ଫୁଲ ଦେଖିଲି ନା, ମନ ପୁରା ବହୁତ ଖୁସି ହେଇଗଲା। ସେଠୁ ଫଟୋ ଉଠାଇବା ପାଇଁ ବି ମନ ହେଇଯାଉଛି। ପୁଅ ବି ବହୁତ ଖୁସି ହେଲା, ମାମା, ବହୁତ ସୁନ୍ଦର ସୁନ୍ଦର ବି ଫୁଲ ଫୁଟିଛି। ତାପରେ କ'ଣ ହେଉଛି ନା ଉପରେ ତ ଟେଣ୍ଟ ବି ମରା ହେଇଛି, ସମସ୍ତେ ଉପରକୁ ଆସୁଛନ୍ତି। ମୁଁ କହିଲି, ଏବେ ତ କେହି ନାହାନ୍ତି, ମୁଁ ବି ଯାଉଛି ଟିକେ ଫଟୋ ଉଠେଇଦେବି। ବହୁତ ସୁନ୍ଦର ବି ଲାଗୁଛି। ଆଜିକାଲି ସେମିତି ସିଷ୍ଟମ୍ ହେଇଗଲାଣି, ଆମ ବେଳରେ ତ ଏମିତି କିଛି ସିଷ୍ଟମ୍ ହିଁ ନଥିଲା। ୟା ପୂର୍ବରୁ, ବହୁତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆମର ଅକ୍ଳେଶର ଭଉଣୀର ବାହାଘର ଥିଲା, ସେଇଠି ଆମେ ଯାଇଥିଲୁ। ହଳଦୀ ଫଙ୍କସନ୍ ହେଉଥିଲା, ସେଇଟା ବାହାରେ ଆମର ହୋଟେଲରେ ହେଇଥିଲା। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ରହିପାରିଲି ନାହିଁ, ପଳେଇ ଆସିଲି। ଫଙ୍କସନ୍ ଜଷ୍ଟ ଷ୍ଟାର୍ଟ ହେଇଯାଇଥିଲା, ସେଇଠୁ ଦେଖିକି ଆମେ ପଳେଇ ଆସିଥିଲୁ। କିନ୍ତୁ ଏଠି କ'ଣ ହେଉଛି ନା ଆମ କଲୋନୀ ଭିତରେ ଆମେ ବି ଆସିକି ସେଇଠି ରହିଲୁ, ଦେଖିଲୁ, ସମସ୍ତେ ବି ଅଛନ୍ତି। ପ୍ରୋଗ୍ରାମ୍ ଯେତେବେଳେ ହେଉଛି, ମାନେ ବାହାଘର ଟାଇମ୍ରେ ସବୁ କିଛି ନା କିଛି ଟିକେ ଲେଟ୍ ବି ହୁଏ, ଡିଲେ ହେଇଯାଇଥାଏ। ସମସ୍ତେ ରେଡ଼ି ହେଇକି ଆସିକି ଏକାଠି ପହଞ୍ଚିଲା ବେଳକୁ, ତା ସାଙ୍ଗରେ କ'ଣ ହେଉଛି ନା ଆଜିକାଲି ତ ସବୁବେଳେ ଫଟୋ ସୁଟ୍ ହେଉଛି, ଫଟୋ ଉଠାଯାଉଛି। କିନ୍ତୁ ଏଠି ଏତେ ନାଚ ଗାନା ଆଉ ହେଇନାହିଁ। କିନ୍ତୁ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ତ ହଳଦୀ ଲଗେଇବେ। ତାପରେ ମନକୁ ଆସୁଛି ଯେ କାଶ ଆମ ବେଳେ ଏମିତି ସିଷ୍ଟମ୍ ସବୁ ହୋଇଥାନ୍ତା କି। ଏବେ ତ ଏମିତି ହେଉଛି, ୟା ଆଗକୁ ଆହୁରି କେତେ କ'ଣ ହେଇଯିବ, ଡେଭଲପ୍ ହେଇଯିବ। ଆମର ଫଙ୍କସନ୍ ବି ଦେଖିଲୁ, ଭଲ ଲାଗିଲା। ତାପରେ ସମସ୍ତେ ସବୁ ରେଡ଼ି ବି ହେଇଯାଇଛନ୍ତି, ଲାଇନ୍ରେ ସବୁ ଛିଡ଼ା ବି ଯେମିତି ହେଇଗଲେଣି। ଏବେ ଫଟୋ ସୁଟ୍ କରାଯାଉଛି, ଫଟୋ ଉଠାଯାଉଛି, ତାପରେ ଆମର ହଳଦୀ ଲଗାଯିବ। ବହୁତ ଲୋକ ଅଛନ୍ତି, ତାଙ୍କର ଗେଷ୍ଟ ବହୁତ ଅଛନ୍ତି, ସମସ୍ତେ ହଳଦୀ ଲଗେଇବେ। ତା ସାଙ୍ଗକୁ ଆମେ କିଏ କେତେବେଳେ ହଳଦୀ ଲଗେଇବ, ଟାଇମ୍ ବି ହେଇଯାଇଛି। ଉପରେ କରୁଛନ୍ତି ପ୍ରୋଗ୍ରାମ୍, ଛାତ ଉପରେ ଟେଣ୍ଟ ମରା ହେଇଛି। ଆଉ ଏବେ ତ ଶୀତ ଦିନ, ତେଣୁ ଏତେ କିଛି ଅସୁବିଧା ଲାଗୁନି, ଭଲ ବି ଲାଗୁଛି। ଯାହା ହଉ, ଥଣ୍ଡା ଥଣ୍ଡା ମାନେ ଲାଗୁଛି, ବେଶୀ ଖରା ହେଉନି। ଏଇସବୁ କ'ଣ ହେଉଛି ନା ଖରା ଦିନରେ ବହୁତ ତକଲିଫ ହୁଏ, ମୁଁ ଜାଣିଛି। କାହିଁକିନା ମୋର ତ ମେ ମାସରେ ବାହାଘର ହେଇଥିଲା। ସିଏ ଯେଉଁ ଗରମ ଗୁଳୁଗୁଳି ସାଙ୍ଗକୁ ନୂଆ ବୋହୂ ଯେତେବେଳେ ଯିବ, ସିଏ ଯେଉଁ ତକଲିଫରେ ପଡ଼ିବ, ସେଇଟା ତ କହିବାର ନାହିଁ। ଯିଏ ଜାଣିଛି ସିଏ ଜାଣିଛି। ତାପରେ କ'ଣ ହେଉଛି ନା ଆମର ଜଣେ ପରେ ଜଣେ କ'ଣ ହଳଦୀ ଯାଇକି ଲଗେଇଲେ। ଆମର ଏଇଟା ଫଙ୍କସନ୍ ଅଛି, କରୁଛନ୍ତି, ତେଣୁ ସମସ୍ତେ ତ ଅନେଇକି ଅଛନ୍ତି, ହଳଦୀ ଲଗେଇବେ। ଭିଡ଼ ବି ବହୁତ ହେଇଯାଉଛି। ସେପଟେ କ'ଣ ହେଉଛି, ଯେତେବେଳେ ଆମର ହଳଦୀ ଲଗାଯାଉଛି, ତା ସାଙ୍ଗକୁ କ'ଣ ଆମେ ତ ଲଗାଉଛୁ, ଯେମିତି ମୁଁ ମୋର ଫଟୋ ନେଉଛି, ଭିଡ଼ିଓ ନେଉଛି, ସମସ୍ତେ ତାଙ୍କ ମୋବାଇଲରେ ଫଟୋ ଭିଡ଼ିଓ ନେଉଛନ୍ତି। ତା ସାଙ୍ଗରେ ଆମର କ୍ୟାମେରା ଭାଇମାନେ ଅଛନ୍ତି ଯେଉଁ, ସେମାନେ ଫଟୋ ନେଉଛନ୍ତି, ଭିଡ଼ିଓ ନେଉଛନ୍ତି। ସେମାନେ ବି ମାନେ ଏମିତି ବ୍ୟସ୍ତ ହେଇଯାଉଛନ୍ତି, କାହିଁକି ନା କିଏ କେତେବେଳେ ଆଗକୁ ପଳେଇ ଆସୁଛି, କିଏ ସେପଟକୁ ଯାଉଛି, କିଏ ଏପଟେ ଯାଉଛି। ସେମାନେ ବି କହୁଛନ୍ତି, ହଁ, ଫଟୋ ତ ଉଠାଯାଉଛି, ଆମେ ଉଠାଉଛୁ। କିନ୍ତୁ ସମସ୍ତେ ସମସ୍ତଙ୍କ ମୋବାଇଲରେ ନେବା ପାଇଁ ଚାହୁଁଛନ୍ତି। କାହିଁକି ନା ସିଏ ଯେଉଁ ଫଟୋ ଭିଡ଼ିଓ ସେମାନେ ନେବେ, ରଖିବେ, ସେମାନେ ସେଇଟାକୁ ଦେଖିବେ। ମୁଁ ବି ସେମିତି ଭିଡ଼ିଓଟି ନେଇଥିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଛାଡ଼ିବା ପାଇଁ ଭିଡ଼ିଓ ବନେଇଥିଲି। ଆଉ ସୁନ୍ଦର ଭାବରେ ଆମର ଏଇ ଭିଡ଼ିଓଟି ପ୍ରସ୍ତୁତ କରାଗଲା। ତାପରେ କ'ଣ ହେଲା ନା, ସମସ୍ତେ ତ ହଳଦୀ ଆମର ଲଗା ସରିଲା, ସମସ୍ତେ ଲଗେଇ ସାରିଲେ। ଲାଷ୍ଟରେ ଭାଇନା ଆମର ଲଗାଉଛନ୍ତି ହଳଦୀ। ତାପରେ ଆମେ ସେଠି ସବୁ ଗ୍ରୁପ୍ ଫଟୋ ନେଉଛୁ, ସମସ୍ତେ ସମସ୍ତେ ବସିକି ସେମିତି ଫଟୋ ନେଉଛନ୍ତି। ଦ୍ୱିପହରିଆ ଖାଇବା ସିଷ୍ଟମ୍ ବି ରଖାଯାଇଛି, ସକାଳେ ବି ଜଳଖିଆ ସିଷ୍ଟମ୍ ଥିଲା ତାଙ୍କର। ଆଉ ଗେଷ୍ଟ ବି ବହୁତ ଆସିଛନ୍ତି, ଗେଷ୍ଟ ବି ସେଠି ଅଛନ୍ତି। ତାପରେ ମଣ୍ଡପକୁ ଯିବେ, ମଣ୍ଡପରେ ସେଠି ରହିବେ ସେଠି। ତାପରେ ଦ୍ୱିପହରିଆ ପାଇଁ ଭାତ ସିଷ୍ଟମ୍ ରଖିଛନ୍ତି, ବଫେ କରିଛନ୍ତି, ଭଲ ବି ଲାଗୁଛି। ତାପରେ ଆମର ସେପଟେ ତ ହଳଦୀ ଲଗାଯାଉଛି, ଏପଟେ ଖାଇବା ତ ଲାଗି ସାରିଲାଣି। ସମସ୍ତେ ଆସୁଛନ୍ତି, ଖାଉଛନ୍ତି। ଏକା ଟାଇମ୍ରେ ଖାଉନାହାନ୍ତି, ଜଣ ଜଣ କରିକି ଆସିକି ଖାଇଯାଉଛନ୍ତି ଯେଉଁମାନେ ସେପଟେ ହଳଦୀ ଲଗେଇ ସାରିଲେଣି। କାହିଁକି ନା ଆମର ଆଗ ହଳଦୀ ରଖାଯାଇଛି, ତାପରେ ଖାଇବା ସିଷ୍ଟମ୍ କରାଯାଇଛି। କାହିଁକିନା ଖାଇସାରିଲେ ଆଉ ହଳଦୀ ଲଗେଇ ପାରିବେ ନାହିଁ। ୟା ପରେ କ'ଣ ହେଉଛି ନା, ସନ୍ଧ୍ୟାବେଳକୁ ପୁଣି ମେହେନ୍ଦି ପ୍ରୋଗ୍ରାମ୍ ରଖାଯାଇଛି। ମେହେନ୍ଦି ସାଙ୍ଗରେ ସଙ୍ଗୀତ ବି ରଖିଛନ୍ତି। କାହିଁକି ନା ଆମର ଦିନ ବାହାଘର ରହିଛି, ନେକ୍ସଟ ଡେରେ ଆମର ଝିଅର ଦିନର ବାହାଘର, ରାତି ବାହାଘର ନାହିଁ। ତେଣୁ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଇଟା ଆଜି ସବୁ ସାରି ଦେଉଛନ୍ତି, ଏକାଠି ସବୁ ପ୍ରୋଗ୍ରାମ୍ କରିଦେଉଛନ୍ତି। ସେଠୁ ଆମେ ଆସିଲୁ। ମୁଁ କହିଲି, ଆଉ କାହିଁକି ଏଠି ରହିବି, ଏବେ ଘରକୁ ଯାଉଛି, ଟିକେ ରେଷ୍ଟ କରିନେବି। ଆଉ ଆମର ଘର ଯେତେବେଳେ ଗଲି, ଆମର ସେଇଠି କଲୋନୀ ପାଖରେ ମୁଁ ସବୁ ଗଛ ଲଗେଇଥିଲି, କେତେ ସୁନ୍ଦର ଭାବରେ ଫୁଲ ବି ଫୁଟିଛି। ତାକୁ ଦେଖିକି ମୋର ଖୁସି ବି ଲାଗିଲା, ମନ ହେଇଯାଉଥିଲା। ମୋତେ ମନା କରିଥିଲେ, କହିଲେ, "ସୀମା, ଯାଉନି, ରହିଯାଅ, ଆଉ ଆମର ଦିଅ ମଙ୍ଗଳା ହେବ।" ମୁଁ କହିଲି, ଆସିଯିବି ସେତେବେଳକୁ, 5ଟା ବେଳକୁ ଆସିଯିବି, ଯାଉଛି ଟିକେ ରେଷ୍ଟ ନେଇଯିବି ଘରେ। ତେଣୁ ଆମର ଦିଅ ମଙ୍ଗଳା ହେଉଛି। ମୁଁ ଆଗରୁ ଯେମିତି କହିଥିଲି, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଆମର ସିଷ୍ଟମ୍ ରହିଛି, ଯିଏ ଯାହାର କଲଚର୍ ରହିଛି। ଆମର ଯେଉଁ ଏପଟେ ଭୁବନେଶ୍ୱର ସାଇଡ଼ରେ ଦିଅ ମଙ୍ଗଳା କହୁଛନ୍ତି, ଆମର ବାଲେଶ୍ୱର ସାଇଡ଼ରେ ଆମର ଯାଆନ୍ତି ପାଣି ଛାଇବା ପାଇଁ ଯାଆନ୍ତି, ପାଣି ଛାଇକି ଆସନ୍ତି। ପାଣି ଛାଇଲେ ଯେଉଁ ପାଣିଟା ନେଇକି ଆସିବେ, ସେଇ ପାଣିରେ ଆମର ଝିଅ ଗାଧେଇବ, ମଙ୍ଗୁଳା ହେବ। ତେଣୁ ଏଠି କ'ଣ ହେଉଛି ନା, ଦିଅ ମଙ୍ଗଳା କରାଯାଉଛି। ଦିଅଙ୍କୁ ଆଗ ଯାଇକି ସେଠୁ ମନ୍ଦିରରୁ ପାଣି ନେଇକି ଆସିଲେ, ତାପରେ ଆମର ଯିବେ ସାତ ଘରୁ ପାଣି ନିଆଯିବ। ଆମର ତ ଗାଁରେ ସେମିତି ନାହିଁ ସିଷ୍ଟମ୍। ଆହୁରି ବି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ ସିଷ୍ଟମ୍ ରହିଛି। ଆପଣମାନେ କମେଣ୍ଟରେ ଜଣେଇବେ, ଏଇ ଯେଉଁ ବାହାଘର ଟାଇମ୍ରେ ଆପଣଙ୍କ ଏରିଆରେ କେମିତି କ'ଣ ସିଷ୍ଟମ୍ ରହିଛି। ଆମକୁ ଶୁଣିବା ପାଇଁ ଇଚ୍ଛା ହେଉଛି, ଆଗ୍ରହ ଲାଗୁଛି ଯେ କେମିତି କ'ଣ କଲଚର୍ ରହିଛି। ଆମର ତ ଏଠି ଦିଅ ମଙ୍ଗଳା ହେଇସାରିଲା। ତାପରେ ଆମର ସେଠୁ ଯିବୁ ଘରକୁ। ଗଲେ କ'ଣ ହେବ ନା, ପାଣି ତ ରହିବ, ତା ସାଙ୍ଗକୁ କ'ଣ ହେଉଛି ନା, ଏଇ ଯେଉଁ ଠାକୁରଙ୍କ ମନ୍ଦିରରୁ ପାଣି ନେଲୁ, ଅନୁମତି ନେଇକି ଗଲେ। ତାପରେ ଆମର ଘରକୁ ଯେଉଁ ଯିବେ, ଘର ପାଖରେ କ'ଣ ହେବ ନା, ସାତ ଜଣଙ୍କ ଘରୁ ପାଣି ନିଆଯିବ। ଆମର ବାଲେଶ୍ୱର ଏଇ ସିଷ୍ଟମ୍ଟା ନାହିଁ। ହୁଏତ ଥିବ, ଗାଁ ଭିତରେ ଥିବ। କାହିଁକିନା ଆମର ଯେତେବେଳେ ହେଇଥିଲା ବାହାଘର ବେଳେ, ଆମର ତ ଗାଁ ହିଁ ନାହିଁ, ଆଉ କେଉଁଠୁ ବି ପାଣି ଆଣିବୁ? ଆଉ ସେଇଠୁ ତ ପାଣି ହୁଏତ ଥିବ ବୋଧେ, ମୁଁ ଏତେ କହିପାରିବି ନାହିଁ, ଜାଣି ନାହିଁ। ବାହାଘର ବହୁତ ଭଲ ଲାଗେ। ମାନେ ଯେମିତି ପ୍ରୋଗ୍ରାମ୍ ଗୋଟେ ପରେ ଗୋଟେ ଲାଗି ରହିଥାଏ, ଗହଳି ଚହଳି ଲାଗି ରହିଥାଏ, ବ୍ୟସ୍ତ ବହୁଳ ଭିତରେ ସମସ୍ତେ ରହିଥାନ୍ତି। ଏଇଟା ହେଲା, ସେଇଟା ହେଲା, ଏମିତି ରହିଲା, ସେମିତି ରହିଲା, ବହୁତ ବଢ଼ିଆ ବି ଲାଗେ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସେଠୁ ତ ଠାକୁରଙ୍କ ପାଖରୁ ପାଣି ନେଇକି ଆସିଲେ। ତାପରେ ଆମର କଲୋନୀରେ ବି ମଧ୍ୟ ସବୁ ସ୍ତ୍ରୀ ଲୋକମାନେ ଆସିକି ପାଣି ଦେଉଛନ୍ତି କଳସରେ, ସେ ପାଣିଟି ବି ରହୁଛି। ତାପରେ ସକାଳକୁ ଝିଅ ଗାଧେଇକିନା ମଙ୍ଗୁଳା ହେଇକି ଯିବ। ମାନେ ସକାଳେ ଆମର ବାହାଘର ରହିଛି। ଏବେ ସମସ୍ତେ ଗଲେ। ତାପରେ ସେଇଠୁ କହିଲେ ଯେ, ମୋତେ ପୁଣି କହିଲେ, କହିଲେ, ରହିଯାଅ, ଆଉ ଟିକେ ପରେ ଆମର ମେହେନ୍ଦି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ସନ୍ଧ୍ୟା ହେଇଗଲେ ଆମର ଷ୍ଟାର୍ଟ ହେଇଯିବ। ମୁଁ କହିଲି, ନାଇଁ, ମୁଁ ଯାଉଛି, ଆଉ ଏବେ କାହିଁକି ଏଠି ରହିବି? ଘରେ ଯାଇକି ସନ୍ଧ୍ୟା ଏକା ଦେଇକି ଆଉ ପୁଣି ମେହେନ୍ଦିର ଡ୍ରେସ୍ଟେ ପିନ୍ଧିକି ଆସିବି। ମୁଁ ଗୋଟେ ଲେହେଙ୍ଗାଟେ ବନେଇଥିଲି ନିଜ ହାତରେ। ତାପରେ ମନକୁ ଆସିଲା ଯେ ଆଜି ସେଇ ଫଙ୍କସନ୍ଟି ଅଛି, ଲେହେଙ୍ଗାଟା ପିନ୍ଧି ହେବ। ଆଉ ସେଇଟା ବି ଆମର ମେହେନ୍ଦି କଲର୍ରେ ବି ଲେହେଙ୍ଗାଟା ବନେଇଥିଲି। ମୁଁ ଭାବୁଛି ପିନ୍ଧିବି କି ପିନ୍ଧିବି ନାହିଁ, ମନ ଭିତରେ ପ୍ରଶ୍ନ ଆସୁଛି। ତଥାପି ମୁଁ କହିଲି, ନାଇଁ, ପିନ୍ଧିଦିଏ। ଆଉ ମନ ଭିତରେ କାହିଁକି ପ୍ରଶ୍ନ ଆସିଲା ନା, ଯେହେତୁ ବୟସ ତ ଅଧିକ, ମାନେ ମୁଁ ଆଣ୍ଟି ହେଇଯାଇଛି, ଆଉ ସେଇ ଯଦି ଲେହେଙ୍ଗା ପିନ୍ଧିକି ଆଣ୍ଟି ଯଦି ସେଠି ଯାଇ ପହଞ୍ଚିବେ, କେମିତି କ'ଣ ଲାଗିବ? फिर भी ଲେହେଙ୍ଗାଟା ପିନ୍ଧିଲି। ଯାଇକି ପହଞ୍ଚିଲା ବେଳକୁ ମେହେନ୍ଦି ଆମର ଲଗା ଆରମ୍ଭ ହେଇଗଲାଣି। ସେଠି ମେହେନ୍ଦି ବି ଲଗା ଚାଲିଛି। ମାନେ ସବୁ ଲାଇନ୍ରେ ବି ଛିଡ଼ା ହେଇଯାଇଛନ୍ତି, ଜଣେ ପରେ ଜଣେ ଏମିତି ମେହେନ୍ଦି ଲଗା ହେବ। ଆଉ ଦୁଲ୍ହନକୁ ଆମର ମେହେନ୍ଦି ତାଙ୍କର ଜଣେ ଲଗାଉଛନ୍ତି। ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ ସବୁ ଡିଜାଇନ୍ କରିଛନ୍ତି, ବଢ଼ିଆ ବି ଦେଖାଯାଉଛି। ଆଉ ଆମର ଯେତେ ସବୁ ଲେଡ଼ିଜ୍ ରହିଛନ୍ତି, ସମସ୍ତଙ୍କ ହାତରେ ମଧ୍ୟ ମେହେନ୍ଦି ଲଗାଯିବ। ଭଲ ବି ଲାଗୁଛି। ଏମିତି କେବେ ପ୍ରୋଗ୍ରାମ୍ ମୁଁ ଆଗରୁ ଦେଖିନି। ମାନେ ଆମର ଏମିତି ପ୍ରୋଗ୍ରାମ୍ ବି ହେଇନାହିଁ ଯେ ଆମର ସମସ୍ତେ ଯିବୁ, ସ୍ତ୍ରୀ ଲୋକମାନେ, ଝିଅମାନେ ସମସ୍ତେ ଯାଇକି ହାତରେ ମେହେନ୍ଦି ଲଗେଇବୁ। ଅଲରେଡ଼ି ସବୁ ମେହେନ୍ଦି ବି ଲଗେଇ ସାରିଲେନି। ବହୁତ ଲୋକ ଅଛନ୍ତି ନା, ଜଣେ ପରେ ଜଣେ ଏମିତି ସବୁ ମେହେନ୍ଦି ଲଗେଇବେ। ମେହେନ୍ଦି ଲଗା ସରିଲା, ତାପରେ ମୋତେ କହିଲେ। ମୁଁ କହିଲି, ନାଇଁ, ମୁଁ ଯଦି ମେହେନ୍ଦି ଲଗେଇଦେବି ତାହେଲେ ଭିଡ଼ିଓ କେମିତି ବନେଇବି? ଭିଡ଼ିଓ ତ ବନେଇ ପାରିବି ନାହିଁ। ପୁଅ ତାର ଘରକୁ ପଳେଇ ଆସିଲା। ଆଉ ଏତେ ସ୍ତ୍ରୀ ଲୋକ ଭିତରେ ସିଏ ଆଉ କ'ଣ ବି କରିବ, କେତେ ସମୟ ରହିବ ସିଏ? ତେଣୁ ଘରକୁ ପଳେଇ ଆସିଲା। ମୁଁ କହିଲି, ହଉ ତୁ ଯା, ମୁଁ ଦେଖୁଛି କ'ଣ କେମିତି କରିବା। ତାପରେ ଆମର ମେହେନ୍ଦି ଲଗା ସରିଲା। ସମସ୍ତେ ଚିହ୍ନା ଜଣା ବି ଆସୁଛନ୍ତି, କିଛି ଚିହ୍ନା କିଛି ଅଚିହ୍ନା ମୁଁ ଅଛନ୍ତି। ଆମର କଲୋନୀରେ ତ ପ୍ରାୟ ସବୁ ଯାଇଛନ୍ତି, କଲୋନୀରେ ତ ସବୁ ଲୋକ ଚିହ୍ନା ଅଛନ୍ତି। ଆଉ ବାକି କାଜଲର ତାଙ୍କର ସବୁ ଗେଷ୍ଟ ମାନେ ଆସିଛନ୍ତି, ସେମାନେ ବି କିଛି ଜାଣି ଯାଇଛନ୍ତି, ଚିହ୍ନି ଗଲେଣି। ମୁଁ ରିଙ୍ଗ ସେରିମନିରେ ଯାଇଥିଲି, ସେଠି ଭିଡ଼ିଓଟି ବନେଇଥିଲି। ସେମାନେ ପଚାରୁଥିଲେ କିଏ, ଆଉ ସେଇଠୁ ମୋର ପରିଚୟ ବି ହେଇଯାଇଥିଲା। ସମସ୍ତେ କହୁଛନ୍ତି, ହଁ, ଭଲସେ ଆମର ଭିଡ଼ିଓଟି ନିଅ, ଭଲସେ ଆମର ସୁଟ୍ କର ଆଉ ୟୁଟ୍ୟୁବରେ ଛାଡ଼ିବ, ଆମେ ୟୁଟ୍ୟୁବରେ ଆସିବୁ। ମୋତେ ବି ବହୁତ ଖୁସି ଲାଗୁଛି ଶୁଣିକିନା। ଏମିତି ତ ନର୍ମାଲି ଭିଡ଼ିଓ ସମସ୍ତେ ବନାଉଛନ୍ତି, ଫଟୋ ଉଠାଉଛନ୍ତି, କିନ୍ତୁ ଏଇଟାରେ କ'ଣ ହେଉଛି ନା ସମସ୍ତେ ସମସ୍ତଙ୍କୁ ଦେଖିପାରିବେ। ଆଉ ବହୁତ ସୁନ୍ଦର ଭାବରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଏମିତି ତ କରିକି ଛାଡ଼ି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋର ସବୁବେଳେ ବେଷ୍ଟ ଟୁ ବେଷ୍ଟ ପ୍ରୟାସ କରିବା ପାଇଁ ଇଚ୍ଛା, ସବୁବେଳେ ବେଷ୍ଟ ଦେବା ପାଇଁ ଇଚ୍ଛା। ଦେଲେ କ'ଣ ହେଉଛି ନା ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟ ଆସିବ। ସେପଟେ କ'ଣ ହେଉଛି ନା କାଜଲ ତ ମେହେନ୍ଦି ଲଗାଉଛି, ତା ସାଙ୍ଗରେ ଆଉ ମେହେନ୍ଦି ବି ଅନ୍ୟ ଅନ୍ୟ ଝିଅମାନେ ବି ସବୁ ଲଗାଉଛନ୍ତି, ଲାଇନ୍ରେ ସବୁ ରହିଛନ୍ତି। ସେଇଠୁ କ'ଣ କଲେ ନା ପ୍ରାୟ ସମସ୍ତେ କଲେ, କହିଲେ, ହଉ ଠିକ୍ ଅଛି, ଟିକେ ନାଚ ଗାନା ନହେଲେ ବି ଭଲ ଲାଗିବ ନାହିଁ। ଆଉ ସେପଟେ ତ ମେହେନ୍ଦି ଲଗାଉଛି, ଏଇଟା ବି ସଙ୍ଗୀତ ବି ହେଇଯିବ, ମେହେନ୍ଦି ବି ହେଇଯିବ। କାହିଁକିନା ଗୋଟେ ଦିନରେ ସବୁ ପ୍ରୋଗ୍ରାମ୍ ସାରିବା ପାଇଁ ପଡ଼ିବ ତାଙ୍କୁ। ତେଣୁ କ'ଣ ହେଉଛି ନା ସେଠି ସବୁ ନାଚିବା ପାଇଁ ଗଲେ। ମୋତେ ବି କହୁଛନ୍ତି। ମୁଁ କହିଲି, ନାଇଁ, ମୁଁ କ'ଣ ନାଚିବି? ମୁଁ ତ ବୁଢ଼ୀଟା, ଆଉ କ'ଣ ନାଚିବି? ନାଚିବା ପାଇଁ ବହୁତ ମନ ଆସେ, କିନ୍ତୁ କିଛି ପ୍ରାକ୍ଟିସ୍ ସେମିତି ଥାଏନି। ଯାହା ବି ହଉ, ଏଇ ମୌକା ପାଇଁ କି ଏଇ ଦିନ ପାଇଁ ଯେ ଲେହେଙ୍ଗାଟି ମୋର ଥିଲା, ବନେଇଥିଲି, ଭଲ ବି ଲାଗିଲା। ଆଉ ସେମିତିକା ସୁଯୋଗ ଜୁଟିବ କି ନାହିଁ, ସେଇଟା ତ ମୁଁ ଆଉ କହିପାରିବି ନାହିଁ। କାହିଁକି ନା ବହୁତ ବର୍ଷ ପରେ ଆମ କଲୋନୀରେ ଝିଅ ବାହାଘର ହେଇଥିଲା। କାହିଁକିନା ପ୍ରାୟ ଆମ କଲୋନୀର ସବୁ ପୁଅମାନେ, ସବୁ ପୁଅ ବାହାଘର ଆମେ ଯାଇଥିଲୁ, ଆଟେଣ୍ଡ କରିଥିଲୁ। ବାହାଘର ଏମିତି ଯାଇଛୁ, ରିସେପସନ୍ ତ ଯାଇଛୁ, କିନ୍ତୁ ଏଇଟା ବହୁତ ଦିନ ପରେ, ବହୁତ ବର୍ଷ ପରେ ଆମ କଲୋନୀରେ ଝିଅ ବାହାଘର ହେଲା। ତେଣୁ ବହୁତ ଖୁସି ବି ଲାଗିଲା। ଯାହା ବି ହଉ, ଗୋଟେ କଲୋନୀରେ ଝିଅ ବାହାଘର ହେଲା, ଛୋଟ ପିଲାମାନେ ବି ନାଚି ଯାଉଛନ୍ତି। ତାପରେ ସେଇଠୁ ମେହେନ୍ଦି ବି ଲଗା ସରିଲା। ମୁଁ କହିଲି, ଯଦି ଏବେ ମେହେନ୍ଦି ଲଗେଇ ଦେଉଛି ତାହେଲେ ପୁଣି ଡ୍ରେସ୍ ଚେଞ୍ଜ କରିହେବନି, ମେହେନ୍ଦି ଖରାପ ହେଇଯିବ। ତେଣୁ ମୁଁ କହିଲି, ଘରକୁ ଯାଏ, ଘରେ ଯାଇକି କପଡ଼ା ଚେଞ୍ଜ କରି ଆସିବି, ତାପରେ ମେହେନ୍ଦିଟି ଲଗେଇବି। ଆକ୍ଚୁଆଲି ମୁଁ ଭାବିଥିଲି ମେହେନ୍ଦି ଲଗେଇବି ନାହିଁ, କାହିଁକିନା ମେହେନ୍ଦି ଲଗେଇଲେ କିଛି କାମ ସେମିତି କରିହେବ ନାହିଁ। ତେଣୁ ସେଇଠୁ ସମସ୍ତେ ଜିଦି କଲେ, ନାଇଁ, ମେହେନ୍ଦି ଲଗାଅ, ମେହେନ୍ଦି ନ ଲଗେଇଲେ ହେବନି, ସମସ୍ତେ ମେହେନ୍ଦି ଲଗେଇବେ। ଆମର ସେମିତି ପ୍ରୋଗ୍ରାମ୍ ବି କରାଯାଇଛି। ମେହେନ୍ଦି ଲଗାଇବା ପାଇଁ ତାଙ୍କର ବହୁତ ଲୋକଙ୍କୁ ଡକା ହେଇଥିଲା ଯେ ସମସ୍ତଙ୍କ ହାତରେ ମେହେନ୍ଦି ଲଗାଯିବ। ଭଲ ବି ଲାଗିଲା, କାହିଁକିନା ସେମାନେ ପୁରା ଜିଦି କଲେ ଯେ ନାଇଁ, ସମସ୍ତେ ମେହେନ୍ଦି ଲଗେଇବେ। ସେଇଠୁ ମୋ ହାତରେ ବି ମେହେନ୍ଦି ଲଗେଇଦେଲେ। ଘରକୁ ଆସିଲି, ପଳେଇ ଆଇଲି। ଇଏ ତ ଆମର ଥିଲା ହଳଦୀ, ମେହେନ୍ଦି ଆଉ ଦିଅ ମଙ୍ଗୁଳା। ତା ସାଙ୍ଗରେ ଆମର ସଙ୍ଗୀତ ବି ରଖାଯାଇଥିଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି ପ୍ରସ୍ତୁତ କରି ଦେଖେଇଲି, ଆପଣମାନେ ଦେଖିଲେ। ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। କାହିଁକି ୟା ପରେ ଆମର ବାହାଘରର ଭିଡ଼ିଓ ଆସିବ, ତେଣୁ ଅପେକ୍ଷା କରନ୍ତୁ, ବାହାଘରର ଭିଡ଼ିଓ ଦେଖିବେ। ବର୍ତ୍ତମାନ ମୁଁ ରହୁଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।